शांति ब्रह्म शांति सर्वज्ञ शांति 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 सामा शांति हे छटान्य शिव छटान्य ହଁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ର ଗୋଟେ ସ୍ପେସିଅସ୍ ବିଲ୍ଡିଂ ଦରକାର ଥିଲା ତାଙ୍କ ସବୁ ଇକ୍ୱିପମେଣ୍ଟ ପାଇଁ ସେଟା ଆମେ ଏବେ ପ୍ରୋଭାଇଡ୍ କରିପାରିଲୁ ଆଣ୍ଡ ଆଜିଠୁ ଅଲ୍ 7 ଡିଭିଜନ୍ସ ଯିଏ ତାଙ୍କ ଅଛି ଏଠି ସିଫ୍ଟ ହେଇଯାଇଛନ୍ତି ଆମେ ଆଜିଠୁ ଏଠୁ ଆରମ୍ଭ କରିବେ ନୂଆ ଜିନିଷ କ'ଣ ହେଲା ନୂଆ ଜିନିଷ ଗୋଟେ ଆରମ୍ଭ ହେବାକୁ ଯାଉଛି ଯେଉଁଟା ମୁଁ ଆପଣ ସାଙ୍ଗେ ସେୟାର କରିବାକୁ ଚାହେଁ ୱିଦିନ୍ ଅ ଫ୍ୟୁ ୱିକ୍ସ ଆମେ ଯୋଡ଼ିଏ ନୂଆ ଲ୍ୟାବ୍ ଆରମ୍ଭ କରିବାକୁ ଯାଉଛୁ ଗୋଟେ ସାଇବର ଫରେନ୍ସିକ୍ସ ଲ୍ୟାବ୍ ତାର ଗୁଡ଼ିଏ ଇକ୍ୱିପମେଣ୍ଟ କିଣି ଦିଆଯାଇଛି କିଛି ମ୍ୟାନ୍ ପାୱାର ହାୟର କରିବାର ଅଛି ଆଣ୍ଡ ଆଉ କିଛି ଲାଷ୍ଟ ମିନିଟ୍ କାମ ଅଛି ଆଣ୍ଡ ଗୋଟେ DNA ଲ୍ୟାବ୍ ଯେଉଁ ସେକ୍ସ ଅଫେନ୍ସେସରେ ବିଶେଷ କରି ଆମେ ୟୁଜ୍ କରୁ ତ ଦୁଇଟା ନୂଆ ଲ୍ୟାବ୍ ଏଠି ଆରମ୍ଭ ହେବାକୁ ଯାଉଛି ୱିଦିନ୍ ଅ ଫ୍ୟୁ ୱିକ୍ସ ହେଉଛି ଏକ୍ସପେକ୍ଟେଡ୍ ଅଛି 4-5 weeks ଆମର ଦୁଇଟା ନୂଆ ଲ୍ୟାବ୍ ଏଠି ଫଙ୍କସନାଲ୍ ହେଇଯିବ ଏକଦମ ଫ୍ରେଶ୍ ଲ୍ୟାବ୍ ସେଇଟା ଆମକୁ ବହୁତ ସାହାଯ୍ୟ କରିବ ଆପଣ ଜାଣିଛନ୍ତି ସାଇବର ଫରେନ୍ସିକ୍ସର କାମ ବହୁତ ବଢ଼ିଛି ସାଇବର କ୍ରାଇମ୍ର ତ ଗୋଟେ ଲ୍ୟାବ୍ ଦରକାର ଥିଲା ଆଣ୍ଡ DNAର ଲ୍ୟାବ୍ ବି ଗୋଟେ ଦରକାର ଥିଲା ସେକ୍ସୁଆଲ୍ ଅଫେନ୍ସେସ୍ ଆଣ୍ଡ ସେ ପ୍ରକାରର ଯେ ଅଫେନ୍ସେସ୍ ଅଛି ଯେଉଁଠି DNAର କାମ ଅଛି ତା'ର ରିକ୍ୱାୟାରମେଣ୍ଟ ଥିଲା ଏ ଦୁଇଟା ଲ୍ୟାବ୍ 4-5 weeks ଭିତରେ ଆରମ୍ଭ ହେଇଯିବ।